ଆଜ୍ଞା, ଆମର ଗାଁରୁ ଗଲାଳୁ ଗୋଟେ ମେନ୍ ଜାଗାଟା ଅଛି ଯୋଉଠିକି ମୁଁ କେବେ ଭୁଲେନି, ବୁଲେ ଖୋର୍ଦ୍ଧା, ବୁଝିପାରୁଛନ୍ତି? ସେଇପଟ ଭିତରପଟୁ ଆସିଲା ବେଳକୁ ଗୋଟେ ଜାଗାଟେ ଅଛି, ତାର ନାଁ ହଉଛି ଛତାବର, ବୁଝିପାରୁଛନ୍ତି? ଏଇ ଯୋଉ ଆମର ଜଟଣୀ ନାହିଁ କି, ଜଟଣୀ ତାହିଁରେ, ଜଟଣୀ ତହସିଲରେ ସେ ଜାଗାଟା ଯିବାର, ବୁଝିପାରିଲେ? ସେଇଠି ଗୋଟେ ଅଫିସଟେ ହେଲା, ଯେ ଏତେ ଦୂର ଜଟଣୀ କେତେ ଦୂର ହେଲାଣି ଛତାବରରୁ, ସେଠି 15-18 କିଲୋମିଟର ଖଣ୍ଡେ ହବ। ହେଲେ ଲୋକମାନଙ୍କର ଯଦି କାମ ପଡ଼ିବ ମାତ୍ର ସେମାନେ କେତେ ନାଇଁ ନଥିବ ଅସୁବିଧାରେ ଯାଏ, ସବୁ ସମସ୍ତଙ୍କ ପାଖରେ କ'ଣ ଭୁଟୁଭୁଟିଆ ଯାନ ଅଛି କିଏ, କିଏ ବସ୍ ଫସ୍ରେ ବି ନକ ପଇସା ପତ୍ର ଅଭାବ, ଆର ସେଇଠି କେମିତି ଯାଉଥିବେ, କେତେ କଷ୍ଟ ପଡ଼ିଯାଉଥିବେ। ତାହିଁରେ ସେଇଠି ଗୋଟେ ବଢ଼ିଆ ସୁନ୍ଦର RI ଅଫିସ୍ଟେ ବନା ହେଇଛି, ମାତ୍ର ପୁରା ଚିକି ଚିକି, ପୁରା ମୋ ଡ୍ରେସ୍ ସହିତ ମ୍ୟାଚିଂ କରୁଛି। କିନ୍ତୁ ଉଦ୍ଘାଟନ କେତେ ଲୋକ କରିଛନ୍ତି ଦେଖୁନାହାନ୍ତି ବୋର୍ଡ଼ଟାକୁ। ମାତ୍ର ଏଡ଼େ ସୁନ୍ଦରିଆ ଘରଟା ହେଇଛି, ହେଲେ ଟିକେ ଦେଖିବାକୁ ଯିବାନି କିଏ, ନୂଆ ନୂଆ ଘରଟା ହେଇଛି, ଟିକେ ଗଲେ ଟିକେ ଅଲଗା ପ୍ରକାର ନାଗିଆର ନା, ଚାଲୁନାହାନ୍ତି। ହଁ, ଏଠି କାଇଁ ଚର ପ୍ରଚଳ ଭଳିଆ ମାତ୍ର ଦେଖାଯାଉନି, କୁଲୁପ ମାରିଦେଇଛନ୍ତି, ଗଛ ବୁର୍ଚ୍ଚ ଉଠିଗଲାଣି, ମୁଁ ଭୁଲ ଭାଲ ଦେଖିକି ବୋଧେ ଆଇଲି। ଆଉ ଟିକେ ସେ ଯୋଉ ଶିଳା ପାଖକୁ ଟିକେ ଚାଲିଲେ, ଆରେ ଏଠି କ'ଣ ଲେଖା ହେଇଛି, ଉଦ୍ଘାଟକ ଶ୍ରୀଯୁକ୍ତ ପ୍ରସନ୍ନ ପାଠଶାଳୀ ମାନ୍ୟବର ସାଂସଦ। ଆରେ ମୁଁ ଭୁଲ ପଡ଼ିଦେଲି ନା କ'ଣ, ଆଖି ପାଖି ଖରାପ ହେଲାଣି ବୋଧେ ମୋର, ଡେଟ୍ ଟିକେ 2018 କଥା ମୁଁ ଏବେ ମାତ୍ର ପଢୁ, 18 ଗଲେ ଛାଡ଼ି ଦିଅ, 19, 20, 21 ବାସି ଇଲୋ 4 ହେଲାଣି, ଭାଙ୍ଗିଗଲ ନା କ'ଣ, ମୁଁ ଆରମ୍ଭ ହେଇନି ଭାଙ୍ଗିଗଲା, ଏଠି କିଏ ନୋକବାକ ବି ଦେଖାଯାଉନାହାନ୍ତି। ନାଇଁ ନାଇଁ ଦେଖା କଲେଣି ନା, ତାଙ୍କ ଆଖି ଆଉ ଦୁଇ। ଆଜ୍ଞା, ଏଇ 4 ହେଲା ଉଦ୍ଘାଟନ କଲେଣି ପ୍ରସନ୍ନ ପାଠଶାଳୀ ମାନ୍ୟବର ସାଂସଦ, ପ୍ଲସ୍ ଆମର MLA ମହୋଦୟ ଥିଲେ ହେଉଛି ଭାଗିରଥୀ ବଡ଼ଜେନା ମହୋଦୟ, ପ୍ଲସ୍ ଆମର ପୂର୍ବତନ MLA ବିଭୂତିବନ୍ତ ବଳବନ୍ତରାୟ। ଇଏ ଫଳକ ଫଳକ ରହିଗଲା, ଆମର ଏଇ ଟିକସ ପଇସାରେ ଏ ରାଜସ୍ୱ ତିଆରି ହେଇକରି ଆଜି ପର୍ଯ୍ୟନ୍ତ ହେଲା 4 ହେଲା, ଆମେ ବହୁତ ହଇରାଣ କରକତରେ ଯାଉଛୁ, ଗଙ୍ଗପଡ଼ା ଆରେ 5 କିଲୋମିଟର ଦୌଡ଼ି ଦୌଡ଼ିକା, ୟାର କର୍ତ୍ତୃପକ୍ଷ କୌଣସି ଆପରେ ନିଘା ନାହିଁ, ତାଙ୍କର କୋଉଠିକି ନିଘା ନାହିଁ କି ତାଙ୍କ ଦେହରେ ପଗା ନାହିଁ, ସେ ନଗାମ ଛଡ଼ା, ବୁଝିପାରିଲେ? ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ, କ'ଣ ପାଇଁ କହିଲେ, ସେମାନେ ପରେ ପାୱାରରେ ଅଛନ୍ତି, ଆର ପାୱାର ଥିବା ଲୋକ କିସ କିସ ପାୱାରରେ କାମ କରନ୍ତି ସେଟା ତ ଆପଣମାନେ ଜାଣିଛନ୍ତି, ମୁଁ କ'ଣ କହିବି ହେଡ଼ିଆ ଭାଇନା କହିଲେଣି। ଆମେ 5 କିଲୋମିଟର ଦୂରରେ ଯାଉଛୁ, କାହାର ଗାଡ଼ି ନାହିଁ, କାହାର ଘୋଡ଼ା ନାହିଁ, ଲୋକମାନେ ଗରିବ ଲୋକମାନେ, ମାଆ ମାଉସୀ ମାନେ, ହରିଜନ ଆଦିବାସୀ ହରିଜନ କମ୍ୟୁନିଟି ଲୋକମାନେ ସମସ୍ତେ ଚାଲି ଚାଲିକି ଯାଉଛନ୍ତି 5 କିଲୋମିଟର, ଏ ବର୍ଷା ଖରାକୁ ସହ୍ୟ ନ କରିପାରି ନିଜେ ଚାଲିକି ମୁଣ୍ଡରେ କନା ଦେଇ ଛତା ଖଣ୍ଡିଏ ଦେଇ ଆରାମରେ ଯାଉଛନ୍ତି, ମାନେ 5 କିଲୋମିଟର, ଯେଉଁ ଦୁଃଖ ଦାରୁଣ କଥା, ଆଉ ଆମେ ଗ୍ରାମବାସୀ ଏ ଅଞ୍ଚଳବାସୀ ଆମେ ସହ୍ୟ କରିପାରୁନାହୁଁ। ଭାଇ ଘୋଡ଼ା ସ୍କୁଟରରେ ତେଲ ପକେଇବା ପଇସା ନାହିଁ, ତମେ ଘୋଡ଼ା ପୋଷିବା କଥା କହିଲ ନାହିଁ, ଭାଇନା ଟିକେ ଜୋସରେ ଆସି କହିଦେଲେ, ଛାଡ଼ନ୍ତୁ ଆଜ୍ଞା, ଦୁଃଖ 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 କଥାଟା ବୁଝନ୍ତୁ। ଆଦିବାସୀ ହରିଜନ କମ୍ୟୁନିଟି ଲୋକମାନେ ସମସ୍ତେ ଚାଲି ଚାଲିକି ଯାଉଛନ୍ତି 5 କିଲୋମିଟର, ଏ ବର୍ଷା ଖରାକୁ ସହ୍ୟ ନ କରିପାରି ନିଜେ ଚାଲିକି ମୁଣ୍ଡରେ କନା ଦେଇ ଛତା ଖଣ୍ଡିଏ ଦେଇ ଆରାମରେ ଯାଉଛନ୍ତି, ମାନେ 5 କିଲୋମିଟର, ଯେଉଁ ଦୁଃଖ ଦାରୁଣ କଥା, ଆଉ ଆମେ ଗ୍ରାମବାସୀ ଏ ଅଞ୍ଚଳବାସୀ ଆମେ ସହ୍ୟ କରିପାରୁନାହୁଁ। ସତ କଥା ଆଜ୍ଞା, ଏ RI ଅଫିସ୍ଟା ଚାଲୁ ହେଲେ ମାତ୍ର କେତେ ଲୋକ ଉପକୃତ ହେବେ, ଆଏ କେତେ ବୁଢ଼ା ବୁଢ଼ା ଲୋକ ବି ଯାଉଛନ୍ତି ଆଜିକାଲି ଯୋଉ ଖରା ହେଉଛି, ପୁଣି ସେଇଟା ଛାଡ଼ନ୍ତୁ ଆଜ୍ଞା, ସେପଟ ରାସ୍ତାରେ ଯୋଉ ଟ୍ରକ୍ ଯିବା ଆସିବା, ବୋପା ଜଗନ୍ନାଥ ରକ୍ଷା କର, ଏ ଟ୍ରକ୍ ଭାଇମାନଙ୍କୁ ବି ମୋର ଭାଇ ଭରସା ବହୁତ କମ, ତେବେ କେତେବେଳେ କାହାର କିସ ହେଇଯିବ ହେଲେ ବଡ଼ ଟେନସନ୍। ମୁଁ ଏତେ କଥାକୁ ଆଜ୍ଞା ଚିନ୍ତା କରୁନି, ମୁଁ ଖାଲି ଚିନ୍ତା କରୁଛି ସେଇ ଯୋଉ ଏତେ ଟଙ୍କା ଖର୍ଚ୍ଚ କରି ମାତ୍ର ଏଡ଼େ ବଡ଼ ଘରଟା ଆକା ବନେଇଛ, ଉଦ୍ଘାଟନ କରିଥିବ, ଏଡ଼େ ଏଡ଼େ ମନ୍ତ୍ରୀ ମନ୍ତ୍ରୀ ସବୁ ଆଇଥିବେ, ପାଲା କରି ଦୁନିଆ ଟଙ୍କା ଆକା ଖର୍ଚ୍ଚ କରିଥିବ, ସେଟା କ'ଣ ମାହାଳିଆ ଥିଲା ନା ଗମାନ୍ତ ଥିଲା ବା, ଆରେ ସେ ପଇସାଟା ସବୁ କୁଆଡ଼େ ଗଲା, ଏଡ଼େ ପଇସା ଯଦି ତମେ ଏଇଟା ନ କରିବ ମାତ୍ର ସେଇଟାକୁ ଏତେ ଟଙ୍କା ଖର୍ଚ୍ଚ କ'ଣ ପାଇଁ କରୁଥିଲ? ଓହୋ, ତ ମାଉସୀ ପୁଅ ଭାଇ ଠିକାଦାରକୁ ପୋଷିବା ପାଇଁ ନା, ମଲା କଥାରେ କହିଦେଲି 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 କ'ଣ, ତମେ କଲ କିଛି ଖରାପ ନାହିଁ, ମୁଁ ମାଉସୀ ପୁଅ କହିଦେଲି ତମ ଦିହରେ ନାଗଲା ନାଗିଲେ ନାଗୁ। 2018 ମସିହାରୁ ଏଠି RI ଅଫିସ୍ ଆମ ଛତାବର ଗ୍ରାମରେ ତିଆରି ହେଲାଣି, କିନ୍ତୁ ତାର କିଛି କାର୍ଯ୍ୟକ୍ରମ କରାଯାଉନି।
आमे एठू 6 किलोमीटर रास्ता जाई चली चलिकी लोक गरीब लोक मैंने मूलिया श्रेणी लोक मैंने जा गंगपड़ा जाऊँच कितु ये आरआई अफिस् तैयारी रहा कि कार्यक्रम होनी नेता मंत्री आसिले आज्ञा फलक मारिदे कि आरआई अफिस् खोला ना कि आरआई ना कि कहीं ना ता चारिपट जंगल गच उठी सारे कि नवीन पट्टनायक सरकार अमल में एपरिकी असुविधाटा आम आज सम्मुखीन हो तेणुक ये दाबी आम पूरण करूँ आरआई अफिस् खूब शीघ्र एठू चालू करूँ आए जहाँ को पचारे देहर नागवन जी सत कथा कहे आम जटणी तहसिलदार मैडम को पचारे मात्र सी किसा कहते आज्ञा जाणिया है ना तार इलेक्ट्रिफिकेशन है बाकी बेसिक रिपेयर्स अच्छी नोटिस को आनी मैडम मैडम लिसीन केते वर्ष होलानी कहले 2018 इलेक्ट्रिक है किलो घर पा लोक गोटाए वर्ष बन चिकिचिका कर दौरान इमित अन सरी जा बड़ बड़ आपार्टमेंट बनाऊन जे लिफ्ट नहले ऊपर को जाइन सीए वर्षक सरी जा तुम चार वर्ष है तल घर से सरी आर आई अफिस् तो मुझे लाइन जापार तार इलेक्ट्रिफिकेशन है बाकी बेसिक रिपेयर्स अच्छी से नोटिस को आनी जे भी कनसर्ण अथॉरिटीज अच्छा आम चेस्ट करस भितर को वर्किंग कंडीशन में नहीं आस मुझे चली चल हीराकूद बाल्टी भी आनी था लाइन को नहीं सरी बाल्टी आस भी घोषाड़ी घोषाड़ी आनी ना सीटा भी मुझे फिटिंग कर सारे तुम्हें भल बुझल तुम भल गोटे पाल चलीच आम बोका बोली भाव कि आम मुंडे चीज चंदन जगार गदन खाई तार इलेक्ट्रिफिकेशन है बाकी बेसिक रिपेयर्स अच्छी से नोटिस को आनी जे भी कनसर्ण अथॉरिटीज अच्छा आम चेस्ट करस भितर से वर्किंग कंडीशन में नहीं आस क्यों केवे कर देबे जे भी कनसर्ण अथॉरिटीज अच्छा आम चेस्ट करस भितर से वर्किंग कंडीशन में नहीं आस आलो मत अनड के भल आप मात्र मानिगली मोर जोड़ के जाऊँ जहाँ को मात्र जो कथा कह संगे संग विश्वास कर तीन मिनिट मात्र जाग्रत रही कर मसरे करदेव तदंत चलिए आम पाखे से खबर ना एम जान लु ए सांगे सांग पदक्षेप नौ आगु क्या शोल ना क्या मुझ डक हल उठेदेली भल भल अरे कि आज्ञा आपणकर वर्ष मस दिन मुझे देखिक बरदास्त कर लोक मैंने बहुत आज्ञा हईरा दयापूर्वक आपड़ जो मसटे भी कहते हैं कम चालू करदे ना से मस भर आज सत्य सरीज तार इलेक्ट्रिफिकेशन है बाकी बेसिक रिपेयर्स अच्छी से नोटिस को आनी जे भी कनसर्ण अथॉरिटीज अच्छा आम चेस्ट करस भितर से वर्किंग कंडीशन में नहीं आस हाउ देखा जाऊ आगे कम सरुची कि न सरुची।